ଆଜି ଆମେ ଦେଖିବା ମାଧ୍ୟମାନ ମଧ୍ୟମା ଏବଂ ବିସ୍ତାର ସମ୍ବନ୍ଧରେ ଜଡ଼ିତ କିଛି ଭ୍ରାନ୍ତ ଧାରଣା ଏବଂ ଭୁଲ ଭଟକା ଭ୍ରାନ୍ତ ଧାରଣା ଏକ ଦିଆଯାଇଥିବା ତଥ୍ୟର ବିସ୍ତାର ବା ରେଞ୍ଜ ନିର୍ଣ୍ଣୟ କର କିଛି ପିଲା ଏହି ଭ୍ରାନ୍ତ ଧାରଣାରେ ଥାଆନ୍ତି ଯେ ତଥ୍ୟ ସମୂହରେ ଥିବା ସବୁଠାରୁ ବୃହତ୍ତମ ସଂଖ୍ୟାକୁ ବିସ୍ତାର କହନ୍ତି କିନ୍ତୁ ଏହା ଭୁଲ ଧାରଣା ଅଟେ ଏଣୁ ପ୍ରଥମ ବିକଳ୍ପ ଭୁଲ ଉତ୍ତର ଅଟେ ତଥ୍ୟ ସମୂହରେ ସବୁଠାରୁ ବଡ଼ ସଂଖ୍ୟା ଏବଂ ସବୁଠାରୁ ସାନ ସଂଖ୍ୟାର ବିୟୋଗକୁ ବିସ୍ତାର କହନ୍ତି ତଥ୍ୟ ସମୂହରେ ଥିବା ସବୁଠାରୁ ବଡ଼ ସଂଖ୍ୟାରୁ ସବୁଠାରୁ ଛୋଟ ସଂଖ୍ୟାକୁ ବିୟୋଗ କରି ବିସ୍ତାର ପ୍ରାପ୍ତ କରାଯାଇଥାଏ ଏଣୁ ଏଠାରେ ବିସ୍ତାର ହେବ ନ ଫେଡ଼ାଣ ଦୁଇ ସମାନ ସାତ તેણુ દીત્ય વિકલ્પટી ઠીક ઉત્તર અટે ભ્રાંત ધારણા દુ તળે સંખ્યા દીયા છી સંખ્યા મીન કેતે અટે માધ્યમા બુછામણારે ભૂલ બા કન્ફ્યુઝન જે એઠારે ભી થી બા સંખ્યા તે ମାଧ୍ୟମାନ ଅଟେ ତେଣୁ ସେମାନେ ଦ୍ୱିତୀୟ ବିକଳ୍ପକୁ ଉତ୍ତର ଭାବରେ ବାଛନ୍ତି ଯାହାକି ଏକ ଭୁଲ ଉତ୍ତର ଅଟେ ଠିକ୍ ବୁଝାମଣା ଏହା ଯେ ମାଧ୍ୟମାନ ସମାନ ସମସ୍ତ ଲବ୍ଧାଙ୍କର ଯୋଗଫଳ ହରଣ ଲବ୍ଧାଙ୍କ ସଂଖ୍ୟା ଏଣୁ ଏଠାରେ ମାଧ୍ୟମାନ ହେବ ଅଠେଇଶ ଏଥିପାଇଁ ପ୍ରଥମ ବିକଳ୍ପଟି ଠିକ୍ ଉତ୍ତର ଅଟେ ଧ୍ୟାନ ରହିବା ଆବଶ୍ୟକ ଯେ ମଧ୍ୟମା ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଆରୋହୀ ବା ଆସେଣ୍ଡିଙ୍ଗ ବା ଅବରୋହି বা ডিচেণ্ডিং ক্ৰমৰে সজাই মাজিৰে আছো বা সংখ্যা কুমা কুযাই থাকে এঠাই মধ্য তেতিশ অটে কিছু পিলা মাধ্যান বাহাৰ কৰিব যদি কোনো লব্ধাংক শূন্য হৈ থাকে তেবে অখা কৰি দিয়া যেমি এঠাই ভাবন্ত যে সুল এই ছি লবাংকৰমান বাহাৰ কৰিবাৰ অ এণু এই ছি লবাংকু যোগ কৰি ছাৰা ভাগ কৰ जहाद्वारा से प्राप्त हुए बतीस दशमिक की एक भूल उत्तर अटे एणु तृतय विकल्पटी भूल उत्तर अटे एवं चल कि भूल भटका देखा भूल भटका एक है। भूल बा मेडियन निर्णय करवा तथ्य समूह को देख एमा जानवापी कि पा ତଥ୍ୟକୁ ଏକ କ୍ରମରେ ନ ସଜାଇ ମଧ୍ୟମା ବାହାର କରନ୍ତି ଯାହାଦ୍ୱାରା ଏଠାରେ ସେମାନେ ଭାବନ୍ତି ଯେ ନ ମଧ୍ୟମା ଅଟେ କିନ୍ତୁ ଏହା ଭୁଲ ବୁଝାମଣା ଅଟେ ତଥ୍ୟକୁ କୌଣସି ଏକ କ୍ରମରେ ସଜାଡ଼ି ରଖିବା ପରେ ହିଁ ଆମକୁ ମଧ୍ୟମା ବାହାର କରିବା ଆବଶ୍ୟକ ଯେମିତି ଏଠାରେ ଆରୋହୀ କ୍ରମ ବା ଅବରୋହୀ କ୍ରମ ଏହିଭଳି ହେବ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଠିକ୍ ମଝି ସଂଖ୍ୟା ମଧ୍ୟମା ଅଟେ संख्या छ लिक मझिरे अझ एणु संख्या छ अटे भूल भटका दुई एथ्य समूहको देखेर लब्धाको आरोह अछि एवं लब्धाको संख्या दस अटे कि पामा स्थान बाह्र जब्धाको संख्याकु दुईले भाग गरिदिहाँ एठारे दस हरण दुई समान पाँच मिले ଏଣୁ ସେମାନେ ଭାବନ୍ତି ଯେ ଏଠାରେ ପଞ୍ଚମ ସ୍ଥାନରେ ଥିବା ସଂଖ୍ୟା ଦଶ ମଧ୍ୟମା ଅଟେ ଯାହାକି ଏକ ଭୁଲ୍ ବୁଝାମଣା ଧ୍ୟାନ ରହିବା ଆବଶ୍ୟକ ଯେ ଯେତେବେଳେ ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହୋଇଥିବ ଯେତେବେଳେ ଆମେ ମଝିରେ ଥିବା ଦୁଇଟି ସଂଖ୍ୟାର ମାଧ୍ୟମାନ ବାହାର କରିବା ଦରକାର ଏହା ହିଁ ମଧ୍ୟମା ହେବ ଯେମିତି ଏଠାରେ ମଝିରେ ଥିବା ଦୁଇଟି ସଂଖ୍ୟା ଦଶ ଏବଂ ବାର ଅଟେ ଏଣୁ ମଧ୍ୟମା ହେବ ଦଶ ଯୁକ୍ତ ବାର ହରଣ দুই সমান বাইশ হরণ দুই সমান এগার তেম আজ আমি দেখলে মাধ্যমান মধ্যমা এবং বিস্তার সম্বন্ধে জড়িত কিছু ভ্রান্ত ধারণা এবং ভুল ভটকা